ଭାଇମାନେ ନମସ୍କାର। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ହରଣ। ଯେଉଁଟା ହରଣ ଆମେ 10-15 ମିନିଟ୍ ଭିତରେ ଏମିତି ହରଣ କରିବା, ଆମେ ତାକୁ 5 ସେକେଣ୍ଡ ଭିତରେ କେମିତି କରିବା, ତା ଟ୍ରିକ୍ ମୁଁ ଆଜି ଆପଣଙ୍କୁ ମାନଙ୍କୁ ଜଣାଇବି। 132ରେ 9 ହରଣ କେମିତି କରିବା, ଚାଲନ୍ତୁ ଆମେ ନୂଆ ଟ୍ରିକ୍ ଶୁଣି ଦେଖିବା। ଏଇଟା ଆମେ ଦେଖିବା ଏକ ଅଙ୍କ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଆମେ ଏକ ଅଙ୍କ ବିଶିଷ୍ଟ ଗୋଟେ, ମାନେ ଏଇଟା ତୃତୀୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଗୋଟେ ଅଙ୍କ ଛାଡ଼ିକି ଆମେ ଗୋଟେ ଗାର ଟାଣିଦେବା। ତାପରେ ଆମେ ଏମିତି ଗୋଟେ ଗାର ଟାଣିଦେବା, ଦେଖିବା ଲାଷ୍ଟ ମାନେ ଶେଷ ଅଙ୍କରେ କ'ଣ ଅଛି। ଶେଷ ଅଙ୍କକୁ ଆମେ ତଳେ ପ୍ରଥମେ ଓହ୍ଲେଇ ଦେବା, ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ଏଠି ଦେଖିବା, ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଅଛି, ତାହେଲେ ଆମେ 10ରୁ ବିୟୋଗ କରିବା ଯେ କେତେ ଅଛି। 10ରୁ ବିୟୋଗ କଲେ ଏଠି ଆମର 1 ରହୁଛି। 1ଟାକୁ ଏଠି 1 ବାହାରିଥିଲା, ଏଠି 1ଟାକୁ ଆମେ ଗୁଣି ଦେବୁ। ଗୁଣି ଦେଲା ପରେ କେତେ ହେଉଛି? ଏକକେ 1, ଏଠି ଆମେ 1 ଲେଖିଦେବୁ। ଏହା ସହିତ ଏଇଟା ଯାହା ଗୁଣି ଦେଲା ପରେ ଯାହା ବାହାରିବ ଆମେ ଏଇଟା ଲେଖିଦେବୁ। 1 ଆଉ 3 ଏଟାକୁ ଆମେ ଯୋଗ କରିଦେବୁ, 4 ବାହାରିଲା। ଆମର ଏଠି ଭାଗଫଳ ଅଲରେଡ଼ି ବାହାରିଗଲା 14 ବୋଲି। ଭାଗ ଶେଷ ମାତ୍ର ବାହାରିବ। ଭାଗ ଶେଷ କେମିତି ବାହାରିବ? ଏଠି 4 ଅଛି, 4ଟାକୁ ଆମେ ପୁଣି 1 ସହିତ ଗୁଣିଦେବା। 4କେ 4, 4 ଗୁଣି ଦେଲା ପରେ ଏଠି ଏଇଟା 4 ଆଉ 2କୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ବାହାରୁଛି? 4 ଆଉ 2 ଯୋଗ କଲେ 6 ବାହାରୁଛି। ଆମର ଏଠି ଭାଗ ଶେଷ ବାହାରିଲା। ଏଠି ଆମର ଭାଗ ଶେଷ ଏଠି ଯାହା ବାହାରିବ ଆମର ଏଇଟା ଭାଗଫଳ, ଭାଗଫଳ ଏଠି ଯାହା ବାହାରିବ ଆମର ଭାଗ ଶେଷ। ଦେଖନ୍ତୁ ଆମର ଗୋଟିଏ ଭାଗ ଫଳ ଆମର କେତେ ଜଲ୍ଦି ଭାଗ ଶେଷ ବାହାରିଗଲା, 5ରୁ 6 ସେକେଣ୍ଡ ଭିତରେ। ଆମେ ଯିବା ସେକେଣ୍ଡ କ୍ୱେଶ୍ଚନକୁ ଲେଖିବା। 624 ଆଉ ତା ସହିତ 97, 97। ଦେଖିବା ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଆମେ ପ୍ରଥମେ ଆଗେ ଏଠି ଆମେ ଆଗ ଭଳି ଆଗେ ପ୍ରଥମେ ଆମେ ଗାର ଟାଣିଦେବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ 1 2, ଏଇଟା 2 ଅଙ୍କ ବିଶିଷ୍ଟ ଛାଡ଼ି ଦେଇକି ଆମେ ଏଠୁ ଗୋଟେ ଗାର ଟାଣିଦେଲା। ଗାର ଟାଣିଦେଲା ପରେ ଆମେ ଏଠୁ ଦେଖି ମୁଁ କହିଥିଲି, ଯଦି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ତାହେଲେ 10ରୁ ବିୟୋଗ କରିବେ, ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ତାହେଲେ 100ରୁ ବିୟୋଗ କରିବେ। ଯେହେତୁ ଏଠି 97 ଅଛି, ଆମେ 100ରୁ ବିୟୋଗ କରିବା। ତେଣୁକରି 100ରୁ ବିୟୋଗ କଲେ 3 ହେଉଛି, ବିୟୋଗ କରିଦେବା। ତାପରେ ଆମେ ଏଠି କ'ଣ କହିଥିଲୁ? ଲାଷ୍ଟ ଅଙ୍କ ସଂଖ୍ୟାକୁ ଆମେ ତଳକୁ ସିଧା ଓହ୍ଲେଇ ଦେବୁ, ଓହ୍ଲେଇ ଦେବୁ। ଓହ୍ଲେଇ ଦେଲା ପରେ ଏଇ 6ଟାକୁ ଆମେ ଏଥିରେ ଗୁଣି ଦେବୁ, ଛତିରି 18, 18ଟାକୁ ଆମେ ଏଠି ଲେଖିଦେବୁ। ଲେଖିଦେଲା ପରେ ଏହା ସହିତ ଏଟାକୁ ଯୋଗ କରିଦେବୁ। ଯୋଗ କଲେ ଏଇଟା ଭାଗଫଳ ଆମର ଅଲରେଡ଼ି ବାହାରିଗଲା। ଭାଗଫଳ ଫଳ ଭାଗ ଶେଷ ଏଇଟା ବାହାରିବ। 8 4 ମିଶିକି 12, 12ରୁ 2 ସେଥିରେ 1, 3 1 ମିଶିକି 4, 42 ହେଉଛି ଆମର ଭାଗ ଶେଷ। ଭାଗ ଶେଷ ସେକେଣ୍ଡ ଭାଗ ବି ଆମର ଗୋଟିଏ 5 ସେକେଣ୍ଡ ଭିତରେ ଆମେ ସରିଲା। ଆମେ ଥାର୍ଡ଼ ଭାଗକୁ ଯିବା। ଦେଖନ୍ତୁ ଆମର 2 ନମ୍ବର କ୍ୱେଶ୍ଚନ୍ ବି ସରିଲା। ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବୁ। ଆମେ 2 ଅଙ୍କ ବିଶିଷ୍ଟ କଲୁ, 3 ଅଙ୍କ ବିଶିଷ୍ଟ କଲୁ, ଏବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ କରିବୁ। ଦେଖିବା, ଲେଖିଦେବା 835, 835କୁ ଆମେ 98, 98 ସହିତ ଭାଗ କରିବୁ। କେମିତି କରିବା? ସରି, ଆମେ ପ୍ରଥମେ ଆଗ ଭଳିଆ ଏମିତି କରିଦେବା। ଯେହେତୁ ଏଠୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ 2ଟା ଅଙ୍କ ଛାଡ଼ିକି ଆମେ ଗାର ପକାଇଦେବୁ। ଗାର ପକାଇଦେଲା ପରେ ଆମେ ପ୍ରଥମ ସଂଖ୍ୟା, ଏଇ ପ୍ରଥମ ସଂଖ୍ୟାର ଲାଷ୍ଟ ଶେଷ ଅଙ୍କଟାକୁ ଆମେ ଓହ୍ଲେଇ ଦେବୁ। ଓହ୍ଲେଇ ଦେଲା ପରେ ଏଠି ଆମେ ଯେହେତୁ 98 ଅଛି, 100ରୁ 2 ମାଇନସ୍ କଲା ପରେ 98 ହେଉଛି, ଯେହେତୁ ଏଠୁ 2 ଲେଖିଦେବା। 2 କଲା ପରେ ଏଇଟା 8କୁ 2 ସହିତ ଗୁଣନ କରିଦେବା। ଗୁଣନ କଲା ପରେ 8 ଦୁନେ 16, ଆମେ 16ଟାକୁ ଏମିତି ଲେଖିଦେବା। ଏମିତି ଲେଖିଦେଲା ପରେ ଏଠି 4 1 ମିଶିଲେ 5, 5 ଓହ୍ଲେଇ ଦେଲେ 5ଟାକୁ ପୁଣି ଆମେ 2 ସହିତ ଗୁଣିଦେବା। 5 ଦୁନେ 10, 10 ବାଲା ସେଇ 10ଟାକୁ ଆମେ ଏଇଠି ଲେଖିଦେବା। ଦେଖନ୍ତୁ ଆମର ଭାଗଫଳ ଅଲରେଡ଼ି ବାହାରିଗଲାଣି। ଆମେ ଯିବୁ ଏଠିକି ନେକ୍ସଟ, 5 0 0 5, ତାପରେ 6 6 3 ମିଶିକି 9, 1 ମିଶିକି 10, 105 ବାହାରିଲା। ଯେହେତୁ ଆମର ଭାଗ ଶେଷ ଏଠି 98ଠୁ ବଡ଼ ହେଇଛି, ତେଣୁକରି ଆମେ ଆଉ ଗୋଟେ ଷ୍ଟେପ୍ ନେଇନେବା। 85ଟାକୁ ଆଉ ଥରେ ଗୁଣିଦେବା, 1 ଯୋଗ କରିଦେବା। 1 1 କଲେ ଏଠି 86 ହେଉଛି, 86 ହେଲେ ଏଠି 98କୁ 98, 98, ଏଠି ବିୟୋଗ କଲେ ଆମର ବାହାରୁଛି କେତେ? 105ରୁ ଆମେ 98 ବିୟୋଗ କଲାକୁ ଆମର 7 ବାହାରୁଛି। ଏବେ ଠିକ୍ ଅଛି, ଆମର ଭାଗ ଶେଷ ଏବେ 7 ବାହାରିଲା। ଦେଖନ୍ତୁ, ଆମେ କେତେ ସେକେଣ୍ଡ ଭିତରେ ଆମେ ତୃତୀୟ ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିଦେଲୁ। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। ନମ୍ବର କ୍ୱେଶ୍ଚନ, ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଭାଗଫଳ କରିବା। ଦେଖି ଭାଗ କାଢ଼ିବା, 1232 କୁ 996। ଦେଖିବା, ଏଇଠୁ 3 ଅଙ୍କ ଯେହେତୁ ବିଶିଷ୍ଟ ସଂଖ୍ୟା ଅଛି, ଆମେ 3 ଅଙ୍କ ଛାଡ଼ିକି ଆମେ ଗୋଟେ ଗାର ଟାଣିଦେବୁ ସବୁ ଅଙ୍କ ଭଳିଆ। ତାପରେ ଆମେ ଲାଷ୍ଟରେ ଆମ ଲାଷ୍ଟ ଶେଷ ସଂଖ୍ୟାକୁ ଆମେ ତଳକୁ ଲେଖିଦେଉଛୁ ସବୁ ଭଳିଆ, ସବୁଥିରେ ବି ଏମିତି କରୁଛୁ। 1, ଏଠୁ ଦେଖିବା, ଏଠୁ ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ତାହେଲେ ଏଠି 1000ରୁ ଇଏ କରିବା। ତାହେଲେ ଏଠି 4 ଯୋଗ କଲେ ଏଠି 1000 ହେଉଛି, ତେଣୁକରି ଆମେ ଏଠି 4 ଲେଖିଦେବା। ଆମେ 4ଟାକୁ ପ୍ରଥମେ ୟା ସହିତ ଗୁଣିଦେବା, 4 କେ 4, 4 ଏଠି ଲେଖିଦେବା। 4 ଲେଖିଦେଲା ପରେ ଏଇଟାକୁ 2ଟାକୁ 4 ସହିତ ଯୋଗ କରିଦେବା, ହେଲା 6 ହେଉଛି। 6ଟାକୁ ପୁଣି ୟା ସହିତ ଗୁଣନ କରିଦେବା, 6 6 24, 24 ହେଲେ ଆମେ 24ଟାକୁ ଏଇ ସାଇଡ଼ରୁ ଲେଖିଦେବା 24, ତାକୁ ପୁଣି ଯୋଗ କରିଦେବା 6 5 4। ଏଇଟା ହେଉଛି ଭାଗ ଶେଷ। ଦେଖନ୍ତୁ, ଆପଣଙ୍କର ବହୁତ କମ୍ ସମୟ ଭିତରେ ଆମର 4ଟି ଭାଗ ସରିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.